ଦେଖନ୍ତୁ, ମୁଁ ଆଜି ବିଲକୁ ଆସିଥିଲି ଦେଖିବା ପାଇଁ। ଆମର ଆଜି ମୁଗ ପାଣି ବୁହା ହେବ ଏଇଠୁ। ଏଇଗୁଡ଼ା ହେଉଛି ବିଲ। ଏଠି ଧାନ ଚାଷ ବି ହୁଏ, କିନ୍ତୁ ଏଥର ପ୍ରବଳ ବର୍ଷା ଏବଂ ବନ୍ୟା ହେତୁ ଧାନ ସବୁ ଧୋଇଗଲା ଏବଂ ବିଲକୁଲ ବି ଧାନ ଏଥର କାହାର ହେଇନି। କୌଣସି ଚାଷୀ ଧାନ ଚାଷରୁ ଏଥର ଲାଭବାନ ହୋଇନାହାନ୍ତି। ସମସ୍ତଙ୍କ ଧାନ ନଷ୍ଟ ହେଇଯାଇଛି। ଏଇଟା ବହୁତ ଉର୍ବର ଜମି, ଭଲ ଧାନ ବି ହୁଏ ଆମ ଅଣ୍ଟା ଏଇଟା। କିନ୍ତୁ ଏଥର ଏତେ ବର୍ଷା ହେଲା ଯେ ଏବଂ ବନ୍ୟା ଆସିଲା ଯେ କିଛି ଧାନ ବି ହେଇପାରିଲାନି, ସବୁ ଧୋଇଗଲା। କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଏଥର ଜଳ ବହୁଳେ କୃଷି ନାଶ। ତେଣୁକରି ଏଥର କିଛି ବି ଚାଷ ହେଇପାରିନି। ଏଠି ଲିଫ୍ଟ ଇରିଗେସନ୍ ପଏଣ୍ଟ ନାହିଁ। ଲୋକମାନେ ନିଜର ସୁବିଧା ଅନୁଯାୟୀ ପାଣି ମଟରରେ, ପମ୍ପ ସାହାଯ୍ୟରେ ଏଠୁ ପାଣି ଉଠାନ୍ତି। ଲିଫ୍ଟ ଇରିଗେସନ୍ ପଏଣ୍ଟ ନାହିଁ କହିହେବନି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଦେଖାଉଛି, ଗୋଟେ ଗୋଟେ ଅଛି ଲିଫ୍ଟ ଇରିଗେସନ୍ ପଏଣ୍ଟର ଗୋଟେ। ଏଠି ଯେଉଁ ଦେଖନ୍ତୁ ଗୋଟେ ପଏଣ୍ଟ, ଏଇଟା ବହୁତ ଦିନ ତଳେ ହେଇଥିଲା। ପାଖାପାଖି ମୁଁ ଭାବୁଛି ବୋଧେ 15 ବର୍ଷ ତଳେ ହେଇଥିଲା। କିନ୍ତୁ ସେତେବେଳେ ଲୋକମାନେ ଏହାର ମହତ୍ତ୍ୱ ବୁଝିଲେନି। ଲିଫ୍ଟ ଇରିଗେସନ୍ ପଏଣ୍ଟ କ'ଣ, ଏ କ'ଣ କାମ କରେ, କିଛି ବୁଝିଲେନି। ଅଯଥା ନଷ୍ଟ କରିଦେଲେ। ସେ ପାଇପ୍ ସବୁ ତାଡ଼ି ନେଇଗଲେ, ତାର ତାର ଚୋରି କରି ନେଇଗଲେ, ଟ୍ରାନ୍ସଫର୍ମର ଚୋରି କରି ନେଇଗଲେ। ଏମିତି ବହୁତ କ୍ଷତି କରିଦେଲେ। କିନ୍ତୁ ସରକାର ଖାତାରେ ଆଜି ବି ଇଏ ଆମ ଗାଁର ଜମି ଜଳସେଚିତ ଜମି ଏବଂ ଏଠି ଉଠା ଜଳସେଚନ ପଏଣ୍ଟ ଅଛି ବୋଲି ସରକାରଙ୍କ ଖାତାରେ ଗଡ଼ୁଛି। କିନ୍ତୁ ବାସ୍ତବତା କିଛି ଅଲଗା। ସରକାର କରିଦେଲେ ଯେ ସରକାର ଏହାକୁ ଆସି ଜଗିବେ, ସେଇଟା ତ ସମ୍ଭବ ନୁହେଁ ନା। ସେ ଲୋକମାନଙ୍କ ପାଇଁ କରିଛନ୍ତି ଏବଂ ଲୋକମାନେ ଏହାର ଦାୟିତ୍ୱ ନେବା କଥା। କିନ୍ତୁ ସେ ଏହାର ମହତ୍ତ୍ୱ ବୁଝିଲେନି। ସବୁ ତାର ଚୋରି କରି ନେଇଗଲେ, ଟ୍ରାନ୍ସଫର୍ମର ନେଇଗଲେ, ଖୁଣ୍ଟ ବି ଲାଷ୍ଟକୁ ଉପାଡ଼ି ନେଇଗଲେ। କିଛି ରହିଲା ନାହିଁ ଏବଂ ହଇରାଣ ସେସବୁ କିଏ ହେଲେ? ଏଇ ଲୋକମାନେ ହିଁ ହେଲେ। ବର୍ତ୍ତମାନ ଅଧିକା ପଇସା ଖର୍ଚ୍ଚ କରିକି ପାଣି ବୋହୁଛନ୍ତି ମଟର ସାହାଯ୍ୟରେ ଏବଂ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ବହୁତ ବିଲ ବି ଜଳସେଚନ ଅଭାବରୁ ଚାଷ ବି ହେଇପାରୁନି। ତେଣୁକରି ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କର ଦାୟିତ୍ୱ ଏବଂ ସଚେତନତା ଅଭାବରୁ ଏମିତି ହେଉଛି। ଏପର୍ଯ୍ୟନ୍ତ ଲୋକମାନେ ସଚେତନ ହୋଇପାରିନାହାନ୍ତି। ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛି, ସରକାରଙ୍କ ସବୁ ଯୋଜନା ବିଫଳ। ଏ ଯୋଜନା କାହା ପାଇଁ? ଏଇ ଲୋକମାନଙ୍କ ପାଇଁ। ଯଦି ଏମାନେ କିଛି ବୁଝିବେନି, ଏହାର ମହତ୍ତ୍ୱ ଜାଣିବେନି, ତାହେଲେ କେମିତି ହେବ? ଏବଂ ଶେଷରେ ହଇରାଣ ହେବେ। ଲାଷ୍ଟକୁ ବାହାରକୁ ଖଟିବା ପାଇଁ ଯିବେ, ବାହାରକୁ ଦାଦନ ଖଟିବା ପାଇଁ ଯିବେ, କାମ କରିବେ, କିଛି ଲାଭ ହେବନି, ଶେଷକୁ ଶୂନ୍ୟ ହସ୍ତରେ ଆସିବେ। ତେଣୁକରି ଗାଁ ମାଟି ଯେତେ ପରିଶ୍ରମ କଲେ ବର୍ତ୍ତମାନ ସବୁର ବିକ୍ରି ଅଛି, କିଛି ଅସୁବିଧା ନାହିଁ। ରେଟ୍ ବି ବଢ଼ିଛି। ସେ ସମୟ ଥିଲା, ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ। ଏବେ କିନ୍ତୁ ସେ ଯୁଗ ନାହିଁ, ଏବେ ସେ ସମୟ ନାହିଁ। ଏବେ ଚାକିରି, ପାଠ ପଢ଼ିଲେ ଚାକିରି ଅଛି, ଚାଷ କଲେ ବିକ୍ରି ଅଛି। କିନ୍ତୁ ମନୋଭାବର ଅଭାବ। ଆମେ ନିଜର ମନୋଭାବକୁ ଦୃଢ଼ କରିପାରୁନାହାନ୍ତି, ଚାଷରୁ ଦୂରେଇ ଯାଉଛନ୍ତି। କିନ୍ତୁ ଚାଷ ଯେ କେତେ ଲାଭ, ଯିଏ କରିଛି ସେ ଜାଣିଛି। ଆମ ପାଖ ଗାଁରେ ଗୋଟେ ପିଲା, ସେ ବର୍ଷ ସାରା ତାର ପରିବା ଚାଷ କରେ। ଧାନ ଚାଷ ବି କରେ, ପରିବା ଚାଷ କରେ। ସେ ପାଖାପାଖି ବର୍ଷକୁ 6ରୁ 7 ଲକ୍ଷ ଟଙ୍କା କେବଳ ପରିବାରୁ ସେ ହିଁ କରେ। କାରଣ ସେ, ମୁଁ ତା ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ମୁଁ ତା ବିଲ ଦେଖିଛି, ତା ଚାଷ ବି ଦେଖିଛି, ତା ପରିବା ବି କିଣିଛି ତାଠୁ। ବହୁତ ସୁନ୍ଦର ଭଲ ପରିବା ସେ କରେ, ଭଲ ଲାଭ ବି କରେ। କମ୍ ବୟସରେ ପିଲାଟି ବାହାରକୁ ଯାଇଥିଲା, ଖଟିଲା, କିନ୍ତୁ କିଛି ଲାଭ ହେଲାନି। ସେ ଗାଁକୁ ଆସିକି ଚାଷରେ ମନ ବଳେଇଲା ଏବଂ ଭଲ ମଧ୍ୟ ସେ ଚାଷରୁ ଇନକମ୍ କରିପାରୁଛି। ସମସ୍ତେ କଥା ବୁଝିବା ଦରକାର। ଶେଷ ସମୟରେ ଏଇ ଗାଁକୁ ହିଁ ଆସିବେ। ସେତେବେଳକୁ ଯାହା ପ୍ଲାନ୍ କରିବେ ସକ୍ସେସ୍ ନ ହୋଇପାରେ। ତେଣୁକରି ଆରମ୍ଭରୁ ହିଁ କଲେ ନିଶ୍ଚିତ ଭାବରେ କିଛି ସୁଫଳ ମିଳିବ। ବୁଝିବା ଦରକାର ଏ କଥା। ନ ବୁଝିଲେ କେମିତି ହେବ? ତେଣୁକରି ଚାଷ ସେ ଏବେ ଉନ୍ନତି ଆସିଲାଣି ଚାଷରେ। ବିଭିନ୍ନ କୃଷି ପ୍ରଣାଳୀ ଆସିଲାଣି ଏବଂ ସରକାରଙ୍କ ବିଭିନ୍ନ ଯୋଜନା ଆସିଲାଣି। Horticulture department, agriculture department, fishery department, ବହୁତ ଡିପାର୍ଟମେଣ୍ଟ ହେଲାଣି ସରକାରଙ୍କର। ବହୁତ ସବସିଡ଼ି ବି ଏଥିରେ ଆସୁଛି। କିନ୍ତୁ ଲୋକମାନେ କିଛି ବୁଝିବା ପାଇଁ ରାଜି ନାହାନ୍ତି। ବୁଝନ୍ତୁ ଏବଂ ସରକାରଙ୍କ ଯୋଜନାର ଲାଭ ଉଠାଇ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିନ୍ତ ଭାବରେ କିଛି ନୂଆ କରିପାରିବେ। କିନ୍ତୁ ସବୁରେ ମନୋଭାବ ଦରକାର। ଦୃଢ଼ ମନୋବୃତ୍ତି ନେଇ କଲେ ବହୁତ କିଛି ହେଇପାରିବ। କିନ୍ତୁ ସମସ୍ତେଙ୍କ ମନ ଭିତରେ, ନା, ଆମେ ବାହାରକୁ ପଳେଇବୁ, ପାଣି ପାଇପ୍ ପ୍ଲାଏ ଗୋଟେ କାମ କରିବୁ, ପଇସା ରୋଜଗାର। ସେଇଟା ତା'ର ଚାଷର ବିକଳ୍ପ ସେଇଟା ନୁହେଁ।